subhadra mela देखिବାକୁ ମୁଁ କୋଉ ଡିଷ୍ଟ୍ରିକ୍ଟ ଯାଇଥିଲି ଆଉ କଣ ସବୁ ଖାଇଲି କଣ ସବୁ ଦେଖିଲି ଚାଲନ୍ତୁ ଦେଖିବା। ସୋ ହାଇ ଏଭ୍ରିୱାନ୍ ୱେଲକମ୍ ଟୁ ମାଇ ନ୍ୟୁ ମିନି ବ୍ଲଗ। ମେଳାରେ ଏଣ୍ଟ୍ରି କରୁ କରୁ ଚାରିଆଡ଼େ ଲିଚୁ ହିଁ ଲିଚୁ ଲାଗିଥିଲା। ଯାଉ ଯାଉ ଆଗ ଦେଖିଲି ଏ କ୍ୟୁଟ୍ ବେବି ବିୟର୍ସକୁ। ଦେନ୍ ମୁଁ ଷ୍ଟେଜ୍ ଆଡ଼କୁ ପଳେଇଥିଲି। ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ତାପରେ ଯେତିକି ବି ଷ୍ଟଲ୍ ଲାଗିଥିଲା ସବୁ ଷ୍ଟଲ୍ ବୁଲି ବୁଲି ଦେଖୁଥିଲି। ଆଉ ଗୋଟେ ଷ୍ଟଲ୍ରେ ଉଡେନ୍ ଆଇଟମ୍ ସବୁ ବିକ୍ରି ହେଉଥିଲା। ସବୁ ଆଇଟମ୍ ବହୁତ ହି ସୁନ୍ଦର ଆଉ କ୍ୟୁଟ୍ ଥିଲା। ଦେନ୍ ଅର୍ଗାନିକ୍ ମସଲା ଦୋକାନରୁ କିଛି ମସଲା ବି କିଣିଲି। ଏମିତି ଆଗକୁ ଯାଉ ଯାଉ ସେଇ ବେଲୁନ୍ ଗୁଡ଼ା ଦେଖିଲି ଯେଉଁଟାକି ଛୋଟବେଳେ ସେ ବେଲୁନ୍ ପାଇଁ ମୋ ମାମାଙ୍କୁ ଜିଦ୍ଦି କରୁଥିଲି। ଦେନ୍ ମୁଁ ଏଠି ବେବି ଆନିମଲ୍ସ ମାନଙ୍କର ଫିଟର୍ସଟା ଦେଖିଲି ଆଉ କିଛି ମାଛ ବି ଦେଖିଲି। ବଟ୍ ଏସବୁ ମୁଁ ଜୁଲୋଜି ଲ୍ୟାବ୍ରେ ଆଗରୁ ହିଁ ଦେଖିଥିଲି। ଦେନ୍ ମୁଁ ବୁଲି ବୁଲି ଟାୟାର୍ଡ଼ ହେଇଗଲି, ଭୋକ ବି ଲାଗୁଥିଲା ତ ମୁଁ ଆଗ ପଳେଇ ଆସିଲି ଗୋଟେ ପନିର କବାବ ଦୋକାନକୁ। ସେଇଠି ଗୋଟେ ପନିର କବାବ ଖାଇଲି, ଭଲ ହିଁ ଲାଗିଲା, ଏତେଟା ବି ଖାସ୍ ଲାଗିଲାନି। ତାପରେ ଖାଇଲି ଗୁପଚୁପ୍। ଅନେଷ୍ଟଲି ଜମା ବି ଭଲ ଲାଗିଲା ନାହିଁ, ପାଣି ଖଟା ହିଁ ନଥିଲା, ଖାଲି ରାଗ ରାଗ ଲାଗୁଥିଲା। ଦେନ୍ ମୁଁ ସୁଇଟ୍ କର୍ଣ୍ଣ ଖାଇଲି। ସୁଇଟ୍ କର୍ଣ୍ଣ ଟେଷ୍ଟ ଲାଗୁଥିଲା, ନା ଯେମିତି ଟେଷ୍ଟ ବି ସେମିତି। ଦେନ୍ ମୁଁ ଖାଇଲି ଛେନା, ଚେରିବାଲା ମଣ୍ଡା ପିଠା, ମାଣ୍ଡିଆ ପିଠା ଆଉ ଲାଷ୍ଟରେ ଖାଇଲି ଚାଟ୍। ମେଳାରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଦୀପ ବି ମିଳୁଥିଲା, ବହୁତ ଭଲ ଲାଗୁଥିଲା ମୋତେ। ତାପରେ ମୁଁ ଷ୍ଟେଜ୍ ଆଡ଼େ ପୁଣି ଆସିଲି କ୍ଲାସିକାଲ୍ ଡ୍ୟାନ୍ସ ଦେଖିବା ପାଇଁ। ସତରେ ସମସ୍ତେ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଦେନ୍ ମୁଁ କିଛି ଫଟୋଜ୍ କ୍ଲିକ୍ କଲି। ମୁଁ ଆସିଲି କନ୍ଧମାଳ ବାଲିଗୁଡ଼ାରେ।